ନମସ୍କାର ଜୟ ଜଗନ୍ନାଥ ଆପଣମାନଙ୍କୁ ସ୍ଵାଗତ ଜଣାଉଛି ଆମର ଚ୍ୟାନେଲ ଗୀତା ପଣ୍ଡା ଫୁଡ ବ୍ଲଗ ଏହି ଭିଡିଓରେ ଆମେ ଏକ ଅଜଣା ଓ ଅଭୂତ କାହାଣୀକୁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛୁ ମହାନ ଭକ୍ତ ସାଲବେଙ୍କ କଥା ଭକ୍ତ ସାଲବେଙ୍କ ଭାଗ୍ୟ ଓ ଭଗବାନ ଜଗନ୍ନାଥଙ୍କ ପ୍ରତି ତାଙ୍କର ଅସୀମ ଭକ୍ତି ପ୍ରକାଶ କରିଥିବା ଏହି କାହାଣୀ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ପ୍ରଭାବିତ କରିଦେବ ତେବେ ଆସନ୍ତୁ ଆରମ୍ଭ କରିବା ଏହି ଅନନ୍ୟ କାହାଣୀ ଭକ୍ତ ସାଲବେଗ ହେଉଛନ୍ତି ଏକ ଅନନ୍ୟ ଭକ୍ତ ଯିଏ ଜଗନ୍ନାଥଙ୍କ ପ୍ରତି ଏକ ଗଭୀର ଭାବ ଓ ଭକ୍ତି ରଖୁଥିଲେ ସାଲବେଗଙ୍କ ଏକ ମୁସଲମାନ ପିତାଙ୍କ ସନ୍ତାନ ହୋଇ ମଧ୍ୟ ଜଗନ୍ନାଥଙ୍କ ପ୍ରତି ତାଙ୍କର ଭକ୍ତି ଅସୀମ ଓ ଅଭିନବ ଥିଲା ସାଲବେଙ୍କ ପିତା ଜମିଦାର ଥିଲେ ଓ ଦେଶବାସୀ ମଧ୍ୟରେ ସେ ଜଣାଶୁଣା ଥିଲେ ସାଲବେଙ୍କ ମାତା ହେଉଛନ୍ତି ଓଡିଶାର ଏକ ହିନ୍ଦୁ ବର୍ଗରୁ ଆସିଥିବା ଗୃହିଣୀ ଏହି ନିମନ୍ତେ ସାଲବେଙ୍କ ଭକ୍ତିର ଧାରା ସ୍ଵାଭାବିକ ଭାବେ ଜଗନ୍ନାଥଙ୍କ ପ୍ରତି ଉତ୍ସର୍ଗ ହୋଇଥିଲା ସାଲବେଗ ଯେତେବେଳେ ଦେବ ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀ ଯାଇଥିଲେ ସେଠାରେ ତାଙ୍କର ଦେହ ଭାରି ଅସୁସ୍ଥ ହୋଇଗଲା ତେବେ ସେ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ନିରନ୍ତର ପ୍ରାର୍ଥନା କରିଥିଲେ ଓ ଦେବଙ୍କ ଦୟାରେ ସେ ସ୍ୱାସ୍ଥ୍ୟ ଲାଭ କରିଲେ ଏହା ପରେ ସାଲବେଗ ଜଗନ୍ନାଥଙ୍କ ପ୍ରତି ଅଧିକ ଭକ୍ତି ଓ ଭରସା ରଖିଥିଲେ ସେ ଏକ ଅପରିମିତି সময় পর্যন্ত জগন্নাথ যাত্রা কু দেখা করুলে ও সেতু জগন্নাথ তা স্বীকার করে রথ কু সাবে ঘর পাখে রোকিদ যাহ কু আজ ভক্ত সাথ রা বলে উৎসব করা যায় এই ঘটনা শালবে ভ ର ପରା କାଷ୍ଟ ଦର୍ଶାଏ ସେ ଲୋକଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ହୋଇ ରହିଛନ୍ତି କାରଣ ମତାମତ ଓ ଧର୍ମ ଭିନ୍ନତା ଥିଲେ ମଧ୍ୟ ଭକ୍ତି ଏକ ମହାନ ଶକ୍ତି ଅଟେ ଯାହା ଭଗବାନଙ୍କୁ ଅତ୍ୟନ୍ତ ପ୍ରିୟ ସାଲବେଙ୍କ ଦେଖାଇଥିବା ଏହି ଅନନ୍ୟ ଭକ୍ତି ଏବଂ ମାଗଣା ଭାବରେ ଦେବଙ୍କ ପ୍ରତି ସମର୍ପଣ লোক ভিতরে এক অদ্ভুত শান্তি ও ভক্তি স্থাপনা কে আজিবি ভক্ত সাথে ভজন ও কীর্তন গাই লোক মানে তাঁর ভক্তি প্রতীক প্রদর্শন করতে পুরী রক্ত সাঙ্কুম্ব এক পবিত্র স্থান ପ୍ରତିବର୍ଷ ରଥଯାତ୍ରା ସମୟରେ ଜଗନ୍ନାଥଙ୍କ ରଥକୁ ସାଲବେଙ୍କ ଟୁମ୍ ପାଖରେ ଏକ ମୁହୂର୍ତ୍ତ ପାଇଁ ରୋକିଦେବା ଏକ ପ୍ରଥା ରହିଛି ଯାହା ସାଲବେଙ୍କ ପ୍ରତି ଭଗବାନଙ୍କ ଭାବନାକୁ ପ୍ରକାଶ କରିଥାଏ ଏହା ଦର୍ଶାଏ ଯେ ଭକ୍ତିରେ କୌଣସି ଧର୍ମ ବା ପ୍ରଥାର ବାଧା ନାହିଁ ଏହା ହୃଦୟରେ ଏକ ପବିତ୍ର ସଂକଳ୍ପ ଅଟେ ଏହିଭଳି ଭକ୍ତ ସାଲବେଙ୍କ ଦିବ୍ୟ କାହାଣୀ ଆମକୁ ଦର୍ଶାଏ ଭକ୍ତିରେ କୌଣସି ସୀମା ନାହିଁ ଭକ୍ତି ଏକ ଏମିତି ଶକ୍ତି ଯାହା ଭଗବାନଙ୍କୁ ନିକଟରେ ନେଇ ଆସିଥାଏ ଆମେ ଆଶା କରୁଛୁ ଆପଣମାନେ ଏହି କାହାଣୀକୁ ମନ ପରିପୂର୍ଣ୍ଣ ଭାବରେ ରସା ସାଦ୍ କରିଛନ୍ତି ଯଦି ଭିଡିଓଟିକୁ ଭଲ ଲାଗୁଛି ତେବେ ଦୟାକରି ଲାଇକ୍ କରନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ମତାମତ ନିଶ୍ଚିତ ଭାବେ ସେୟାର କରନ୍ତୁ ଯାହାଦ୍ୱାରା ଆମେ ଆପଣଙ୍କ ପାଖରେ ଓଡ଼ିଶାର ସଂସ୍କୃତି ଓ ଭକ୍ତିର ସାର କଥା ଆଣିପାରିବା ଧନ୍ୟବାଦ ଜୟ ଜଗନ୍ନାଥ